ଦିନେ ସୁନ୍ଦରୀ ଅର୍ଚ୍ଚନାକୁ ମାଧ୍ୟମ କରି ସ୍ୱାମୀ ଜଗବନ୍ଧୁ ଆଉ ବନ୍ଧୁ ଖଗେଶ୍ୱର ମାଲାମାଲ ହେଉଥିଲେ, ଲକ୍ଷ ଲକ୍ଷ ଟଙ୍କା କମାଇଥିଲେ। ଯେମିତି ଅର୍ଚ୍ଚନା ଏକ ଶଙ୍ଖ ମଲମଲ ରାଜଉଆସ ତିଆରି କରିଥିଲେ, ଠିକ୍ ସେମିତି ଖଗେଶ୍ୱର ମଧ୍ୟ ପାଞ୍ଚ ମହଲା ବିଶିଷ୍ଟ ଏକ କୋଠା ନିର୍ମାଣ କରିଥିଲେ। ଆଉ ଜଗା ଖଗା ଦୁଇ ବନ୍ଧୁ ହୋଇ ଅର୍ଚ୍ଚନାକୁ ମାଧ୍ୟମ କରି ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ, ଆଉ ଖଗା ବାହାରୁ ସପୋର୍ଟ ଦେଉଥିଲା। ହଁ, ଲୋକାଲ ସପୋର୍ଟ ଦେଉଥିଲା ଖଗା କୁଆଡ଼େ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଦିନ ଅର୍ଚ୍ଚନାକୁ ପୋଲିସ ଗିରଫ କଲା, ଆଉ ଠିକ୍ ସେହି ସମୟରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ମଧ୍ୟ ଘରେ ଥିଲା, ଆଉ ତାକୁ ଛାଡ଼ି ଦେଇଥିଲା ପୋଲିସ। ତା ପୂର୍ବରୁ ଖଗାକୁ ମଧ୍ୟ ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ, କାରଣ ଏହା ପୂର୍ବରୁ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଅର୍ଚ୍ଚନା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ଜଗବନ୍ଧୁଙ୍କ ବନ୍ଧୁ ଖଗେଶ୍ୱର, ଏ ତିନି ଜଣଙ୍କ ନାଁରେ ଏତଲା ହୋଇଥିଲା। ଆଉ ଏ ତିନି ଜଣଙ୍କ ଭିତରୁ ଖଗାକୁ ପ୍ରଥମେ ଜେରା କରି ଛାଡ଼ି ଦେଇଥିଲା ପୋଲିସ, ଆଉ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଙ୍କୁ ଘରେ ଛାଡ଼ି ଦେଇ ଅର୍ଚ୍ଚନାକୁ ନେଇ ଆସିଥିଲା ଥାନାକୁ, କାରଣ ଜଗବନ୍ଧୁ ରହିଲେ କୁଆଡ଼େ ବେଲ୍ କରି ଅର୍ଚ୍ଚନାକୁ ଖସାଇ ଦେବେ। ଆଉ ଏବେ ଶୁଣିବାକୁ ମିଳୁଛି, ଜଗା ଆଉ ଖଗା କୁଆଡ଼େ ଲୁଚି ଯାଇଛନ୍ତି, ଫେରାର ହୋଇଯାଇଛନ୍ତି, ନା କା କୋଳରେ ଶରଣ ପଶିଛନ୍ତି। ଅର୍ଚ୍ଚନାଙ୍କ ପାର୍ଟନର ଅବା ଜଗବନ୍ଧୁର ସାଙ୍ଗ ଖଗେଶ୍ୱର ପାତ୍ର, ଡାକନା ବାଇନ। ବାଇନ ମଧ୍ୟ ଆଲିସାନ ବଙ୍ଗଳାରେ ରହୁଥିଲା, ସେ ମଧ୍ୟ ରାଜଧାନୀରେ ଏକ ପାଞ୍ଚ ମହଲା ବିଶିଷ୍ଟ ବିଲ୍ଡିଂ ଗଢ଼ିଛି। ତେବେ ଅର୍ଚ୍ଚନାଙ୍କ ହନିଟାପ୍ ସିରିଜ୍ରେ ଖଗେଶ୍ୱରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି, ଆଉ ଏସବୁ ଭିତରେ ଅର୍ଚ୍ଚନାଙ୍କ ହନିଟ୍ରାପ୍ ସିରିଜ୍ରେ ଖଗେଶ୍ୱରଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। କାରଣ ଖଣ୍ଡଗିରି ଥାନାରେ ପୀଡ଼ିତା ଯେଉଁ ମାମଲା ରୁଜୁ କରିଛନ୍ତି, ସେଥିରେ ଖଗାର ନାଁ ଅଛି, ଆଉ ଖଗାର ନାଁ ଥିବା ପରେ ମଧ୍ୟ ପୋଲିସ ଖଗେଶ୍ୱରକୁ ଥାନାକୁ ଡାକିଥିଲା, ଆଉ ଦୀର୍ଘ ସମୟ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ କ୍ରାଇମ୍ ଭିତରେ ପୋଲିସ ଖଗାକୁ କେମିତି ଛାଡ଼ିଦେଲା? ଜଗାକୁ କାହିଁକି ଗିରଫ କରୁନି? ଖଗାକୁ କାହିଁକି ନିଜ ହେପାଜତକୁ ଆଣୁନି? ଜଗା ଖଗାର ଠିକଣା କାହିଁକି ପାଉନି ପୋଲିସ? ଜଗା ଆଉ ଖଗା ଏବେ କେଉଁଠି, ନା କାହା କୋଳରେ ସେମାନେ ଆଶ୍ରୟ ନେଇଛନ୍ତି? ଯାହା କୋଳରେ ଆଶ୍ରୟ ନେଇଛନ୍ତି ସେ ବ୍ୟକ୍ତି କିଏ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।